କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ମଧ୍ୟରେ ପୂର୍ବପୁରୁଷରୁ ରହିଛି ଭାବ ଆଦାନ ପ୍ରଦାନର ସମ୍ପର୍କ। ହେଲେ ଅଣଓସାରିଆ ରାସ୍ତା ଯୋଗୁଁ ଯାତାୟାତରେ ବାଧକ ସାଜୁଥିଲା ଢୁଲଘାଟି ରାସ୍ତା। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପରେ ଏବେ ସ୍ଥାନୀୟ ବିଧାୟକଙ୍କ ଚେଷ୍ଟାରେ ପୂର୍ତ୍ତି ବିଭାଗ ଦ୍ୱାରା ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ 3 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲାର ସୀମାନ୍ତରେ ରହିଛି ଧନସୁଲି ପଞ୍ଚାୟତର ଢୁଲଘାଟି ରାସ୍ତା। କଳାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲାକୁ ଯିବା ପାଇଁ ନଥିଲା ଭଲ ରାସ୍ତା, ଥିଲା ପାଦଚଲା ଓ ବିପଦପୂର୍ଣ୍ଣ ଅଣଓସାରିଆ ରାସ୍ତା। ତେବେ ସରକାରଙ୍କ ଉଦ୍ୟମରେ ସମ୍ପର୍କ ଓ ଯୋଗାଯୋଗର ବାଟ ଫିଟିଛି। ଆମେ ଏବେ ଢୁଲୁଘାଟି ରାସ୍ତାରେ ଅଛୁ, ଆଉ ନବରଙ୍ଗପୁର ଯାଇଥିଲୁ। ଆଗେ ରାସ୍ତା ବହୁତ କାଚଡ଼ା ଥିଲା, ଏବେ ବହୁତ ସୁନ୍ଦର ହେଇଛେ। ଆଉ ରାସ୍ତା ସାଇଡ଼୍ ସାଇଡ଼୍ ଯଦି ଡ୍ରେନ୍ ବନାଲେ ଆର୍ ଟିକେ ବହୁତ ସୁବିଧା ହେତା। ଆମର ବିଧାୟକ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମେ, ଆଉ ଆମେ ବହୁତ ଖୁସି ଅଛୁ। ଏବେ ଆସଯା କରିବା ଲାଗି ବହୁତ ସୁବିଧା ହେଉଛେ, ଆଗେ ବହୁତ କାଚଡ଼ା ଥିଲା। ଆଉ 1 କିଲୋମିଟର ପରା ରାସ୍ତା ବାକି ଅଛେ, ସେଟାରୁ ଯଦି ସମ୍ପୂର୍ଣ୍ଣ ହେଇଯିବା ହେଲେ ବହୁତ ଖୁସିର କଥା। ଆଉ ସାର୍, ଆମେ ଯଦି ଜୟପାଟନା ଯିବାର ଅଛି ତାହେଲେ ଆମେ ମହୁଲପାଟନା ଏରିଆ ହେଇକି ଗଲେ ପ୍ରାୟ 60 କିଲୋମିଟର ଆମେ ଯିବାକୁ ପଡ଼ୁଥିଲା। ଆଉ ମୋଟରସାଇକେଲରେ କି ବୋଲେରୋ ଯିବୁ ବୋଇଲେ ବି ଆମକୁ ପ୍ରାୟ 3 ଘଣ୍ଟା ଲାଗୁଥିଲା, ବୁଲାନି ବହୁତ 3 ଘଣ୍ଟା ଲାଗୁଥିଲା। ଆଉ ଏବେ ଏଇ ରାସ୍ତାରେ ଆମେ ଏଠିଠୁ ଇନ୍ଦ୍ରାବତୀରୁ ମୋ ଜୟପାଟନା ଯିବା ପାଇଁ 40 ମିନିଟ୍ ଲାଗୁଛି ମୋତେ, ଆଉ ବହୁତ ସର୍ଟକଟ୍ରେ ଯାଉଛି। ଏଥିପାଇଁ ବିଶେଷ ବିଶେଷ ଏଇ ଅଞ୍ଚଳର ବିଧାୟକକୁ ବିଶେଷ ଆମର ଧନ୍ୟବାଦ। ଏଇ ରାସ୍ତାରେ ଆମେ ଚାଲି ଚାଲି ଯାଉଥିଲୁ, ଚାଲିବା ପାଇଁ ଏଇଠି ମେଙ୍ଗରା ଠାରୁ ଭାଲୁଝର ଖେଟିବା ପାଇଁ ଆମକୁ 3 ଘଣ୍ଟା ଲାଗୁଥିଲା, ବହୁତ କଷ୍ଟ ହେଉଥିଲୁ। ଏବେ 10 ମିନିଟ୍ରେ ଆମେ ପଳାଉଛୁ, ଏଥିପାଇଁ ବିଧାୟକକୁ ଧନ୍ୟବାଦ, ସରକାରକୁ ଧନ୍ୟବାଦ। ପୂର୍ବରୁ ବିପଦପୂର୍ଣ୍ଣ ଅଣଓସାରିଆ ଘାଟି ରାସ୍ତା ଯୋଗୁଁ ଲୋକେ ବର୍ଷ ବର୍ଷ ଧରି ବହୁ ଅସୁବିଧାରେ ଯାତାୟାତ କରିଆସୁଥିଲେ। ବର୍ତ୍ତମାନ ରାସ୍ତା କାର୍ଯ୍ୟ ନିର୍ମାଣ ଯୋଗୁଁ ଲୋକଙ୍କ ମନରେ ଖୁସି ଦେଖିବାକୁ ମିଳିଛି। ଦିନେ ଯେଉଁ ରାସ୍ତା ପାଇଁ ଘଣ୍ଟା ଘଣ୍ଟା ପରିଶ୍ରମ ଓ ବିପଦ ସଂକୁଳ ଅବସ୍ଥାରେ ରହି ଲୋକେ ଯାତାୟାତ କରୁଥିଲେ, ଆଜି ତାହା ସମାଧାନ ହେବାକୁ ଯାଇ ସୁବିଧାରେ ଲୋକେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ରାସ୍ତା କାମ ପ୍ରାୟ ସରି ଆସିଥିବା ବେଳେ କିଛି ସ୍ଥାନରେ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ଓ ଗାର୍ଡୱାଲ୍ର ଆବଶ୍ୟକ ରହିଛି। ନଚେତ୍ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ରାସ୍ତା ବର୍ଷା ହେଲେ ଧୋଇଯିବାର ଆଶଙ୍କା ରହିଛି। ଏଣୁ ଏ ଦିଗରେ ମଧ୍ୟ ସରକାର ଦୃଷ୍ଟି ଦେବା ସହ ଆଉ କିଛି ସୀମାନ୍ତରେ ବାକି ଥିବା ରାସ୍ତାକୁ ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି। ଆଗେ ତ ବହୁତ ପାହାଡ଼ିଆ ଅଞ୍ଚଳ ଥିଲା, ତାପରେ ରାସ୍ତାଘାଟ ଭଲ ନେଇଛି। ଏବେ ଯାହା ହଉ ପ୍ରଶାସନିକ ଅଧିକାରୀମାନଙ୍କର ସବୁ ଲୋକର ଗୋଟେ ଦୃଷ୍ଟିଗୋଚର ହେଲା, ବୋଧେ ଟିକେ ଠିକ୍ ଅଛି ରାସ୍ତା ଏବେ। ଆରୁ ଆର୍ ଟିକେ ବି ଦରକାର ଅଛି କାମ, ଯେନ୍ତାକି ଡ୍ରେନ୍ ଫ୍ରେନ୍ ଦେଇବାଟା ଟିକେ ହେଇଯାଏ, ତାକେ ବର୍ଷା ଦିନ ଧୋଇ ନେବା ରାସ୍ତା। ଖୁସି ଲାଗୁଛି ରାସ୍ତା ହେଲା ପରେ, ଆଗେ ତ ବହୁତ ଅସୁବିଧା। ଆମେ ଯେନ୍ ବାଟେ ଗଲେ ନଈ ନାଲ, ଆମ ଜୟପାଟନା ଯିବା ଲାଗି ବି ନେଇ ପାରୁଥି କି ଆମ ନବରଙ୍ଗପୁର ଯିବା ଲାଗି ନେଇ ପାରୁଥି। ଆମକୁ ତ ନବରଙ୍ଗପୁର ପାଖେ ହେଲା, ହସ୍ପିଟାଲ ଯିବା ଲାଗି ବି ପ୍ରତ୍ୟେକ ଜିନିଷ ଲାଗି ପୁରା ସୁବିଧା ହେଇଛି ରାସ୍ତା। ଆଗେ ନବରଙ୍ଗପୁର ଯଦି ହସ୍ପିଟାଲ ଯିବାର ଅଛେ ବୋଲେ ଏନ୍ ଏଫ୍ ଯିବାର ଅଛି 150 କିଲୋମିଟର, ଭବାନୀପାଟନା ଯିବ ବୋଲେ 100 କିଲୋମିଟର, ଆର୍ ଖଣ୍ଡେ ଦୂର 2 କିଲୋମିଟର ଖଣ୍ଡେ ହେବା। ଏ ରାସ୍ତା ବି ଯଦି ଟିକେ ହେଇଯିବ ବୋଲେ ସୁବିଧା ହେଇଯିବ। ରାସ୍ତା ନିର୍ମାଣ ପରେ ଦୁଇ ଜିଲ୍ଲା ମଧ୍ୟରେ ଅର୍ଥନୈତିକ, ବ୍ୟବସାୟିକ, ସାଂସ୍କୃତିକ ବିକାଶ କ୍ଷେତ୍ରରେ ସୁଦୃଢ଼ ହେବା ସହ ନବରଙ୍ଗପୁରକୁ ପ୍ରାୟ 60 କିଲୋମିଟର ଦୂରତା କମିବ ବୋଲି ପଥଚାରୀମାନେ କହିଛନ୍ତି। ଏବେ ପୁରା ସୁବିଧା ତ ପୁରା ପୁରୀ ହେଇଗଲା ଆଜ୍ଞା, ନାଇଁ ବୋଲେ ଆମର ବାପା ମାନେ ଥିଲେ, ଆମର ବାପା ବେଲେ ଗୋଟେ ରାସ୍ତା ହବ ହବ ବୋଲି ଆଜିକର ପତ ନେଇ ହେଉଥିଲା। ଏବେ ବର୍ତ୍ତମାନ ରାସ୍ତା ହେଇଛି, ଏବେ ଆମକୁ ବେଶ ସୁବିଧା ହେଉଛି ଆଜ୍ଞା। ହଏ